ଡାକ୍ତରଖାନା କୁ ଚିକିତ୍ସା ପାଇଁ ଆସି ନିଖୋଜ ପୁଅର କଥା ମନେ ପକାଇ ଡାକ୍ତରଖାନା ଛାତ ଉପରେ ଆତ୍ମହତ୍ୟା ଉଦ୍ୟମ କଲା ମା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାପାଞ୍ଚି ଡାକ୍ତରଖାନାରେ। ସୂଚନା ଅନୁସାରେ ମୁରିବାହା ଥାନା ଅନ୍ତର୍ଗତ ସାନ ଝେରବାହାଲି ଗାଁ ପଦ୍ମା ସେଠ ଶୁକ୍ରବାର ତାଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ ସେ କଣ୍ଟାପାଞ୍ଚି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିଲେ। ସେଠାରେ ଦାଦନ ଯାଇ ନିଖୋଜ ଥିବା ତାଙ୍କ ସାନ ପୁଅ ମୈତ୍ର ସେଠଙ୍କ ବୟସ ପୁଅକୁ ଦେଖି ତାଙ୍କ ସାନ ପୁଅ କଥା ମନେ ପକାଇଥିଲେ। ପରେ ତାଙ୍କ ନିଖୋଜ ହୋଇ ଯାଇଥିବା ଛଅ ମାସ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ନ୍ୟାୟ ମିଳୁନାହିଁ ବୋଲି ଡାକ୍ତରଖାନା ଔଷଧ ଗୋଦାମ ଗୃହ ତିନି ମହଲା ଛାତ ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଡାକ୍ତରଖାନା କର୍ମଚାରୀ ଯାଇ ଛାତ ଉପରେ ମହିଳାଙ୍କୁ ଉଦ୍ଧାର କରିଥିଲେ। ପରେ ଘଟଣାସ୍ଥଳକୁ କଣ୍ଟାବାଞ୍ଜି ପୋଲିସ ପହଞ୍ଚିଥିବା ବେଳେ ମହିଳା ଜଣଙ୍କ ଅସୁସ୍ଥ ଥିବା ଯୋଗୁଁ କଣ୍ଟାବାଞ୍ଜି ଡାକ୍ତରଖାନା ତାଙ୍କୁ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।